ପରିସ୍ଥିତିର ପଢ଼ିକିରି ମୁଁ ଏସବୁ ଲାଇନ୍ରେ ଯାଇଛି। କେଉଁ ପରିସ୍ଥିତି ଆପଣଙ୍କ ଆସିଲା ବାଧ୍ୟ କଲା କହିପାରିବିନି, ଏଠି ମୁଁ କହିବିନି କିଛି। ମୁଁ ଚୋରି କରୁଛି, ଆଗାମୀ ସମୟରେ ମଧ୍ୟ ଚୋରି ଡକାୟତି କରିବି, ଶପଥ ନେବା ସତ୍ତ୍ୱେ ବି ମୁଁ ସେ କାମ ମଧ୍ୟ ଛାଡ଼ିବିନି, କାରଣ କିଛି ଏମିତିଆ ପରିସ୍ଥିତି ଆସିଛି ଯିଏ ମୋତେ ବାଧ୍ୟ କରିଛି ମୁଁ ଏଭଳି ଭାବରେ କାମ କରୁଛି। ବର୍ତ୍ତମାନ ସୁଦ୍ଧା ମୋ ନାଁରେ 135 କେସ୍ ଯାଇଛି, ତଥାପି ମୁଁ ଏ ରାସ୍ତାକୁ କେବେ ଛାଡ଼ିବିନି। ଏପରି ଏକ ଅପରାଧୀକୁ କଟକ ବାଦାମବାଡ଼ି ଥାନା ପୁଲିସ୍ ବର୍ତ୍ତମାନ ଗିରଫ କରିଛି, ଯାହାଙ୍କ ନାଁରେ ସମୁଦାୟ 135 ମାମଲା ରହିଛି। ଚୋରି ଡକାୟତି ଏବଂ ଲୋକଙ୍କ ଘରେ ପଶିକି ଚୋରି କରିବା ଭଳି ଅନେକ ମାମଲା ମଧ୍ୟ ତାଙ୍କ ନାଁରେ ରହିଛି। ଖାସ କରି ରାଜଧାନୀ ଭୁବନେଶ୍ୱରର ଅଧିକାଂଶ ଥାନାରେ ତାଙ୍କ ନାଁରେ ମଧ୍ୟ ମାମଲା ରହିଛି। ସେ ହେଉଛନ୍ତି ହେମନ୍ତ ଦାସ, ଆବଶ୍ୟକ ଅଛନ୍ତି। ହେମନ୍ତ ବାବୁ, ଆଜି ଆପଣଙ୍କୁ ବାଦାମବାଡ଼ି ଥାନା ପୁଲିସ୍ ଗିରଫ କରିଛି, କେଉଁ ମାମଲାରେ ଆଜି ଆପଣ ଗିରଫ କରିଛନ୍ତି? ଚୋରି କେସ୍। କେଉଁଠି ଚୋରି କରୁଥିଲେ, କ'ଣ କରୁଥିଲେ? କରିନଥିଲି କିଛି। ଆପଣଙ୍କ ନାଁରେ 135 ମଧ୍ୟ କେସ୍ ହୋଇଛି? ହେଇଥିବ, ମୁଁ କରିନି କିଛି। କିଛି ତ ମୁଁ କରିନି। ଘର କେଉଁଠି ରହୁଛନ୍ତି? କେଉଁଠି? ଭୁବନେଶ୍ୱର। କେଉଁ ଜାଗାରେ? ଲିଙ୍ଗରାଜ ମନ୍ଦିର, ଓଲ୍ଡ ଟାଉନ୍। 135 କେସ୍ ତ ମିଛତାରେ କେସ୍, 135 କେସ୍ କିଏ ଲଗେଇ? ଗୋଟେ ଦୁଇଟା ହେଇଛି, 5-10 ହେଇଛି, ସବୁ ମିଛ। କ'ଣ କ'ଣ ସବୁ ହେଉଛି, କାହିଁକି ଆପଣ ଏଇଟା ଆରମ୍ଭ କଲେ? ପରିସ୍ଥିତି ଗୁଡ଼ିକ, କେଉଁ ପରିସ୍ଥିତି ଖରାପ ଆସିଲା ଯେ ଆପଣ ଏଇ ରାସ୍ତାକୁ ମଧ୍ୟ ଆପଣେଇଛନ୍ତି? ପରିସ୍ଥିତିର ପଡ଼ିକିରି ମୁଁ ଏସବୁ ଲାଇନ୍ରେ ଯାଇଛି। କେଉଁ ପରିସ୍ଥିତି ଆପଣଙ୍କ ଆସିଲା ବାଧ୍ୟ କଲା କହିପାରିବିନି, ଏଠି ମୁଁ କହିବିନି କିଛି। କେମିତି ଆପଣ ପୁଣି ଜାମିନରେ ଆସନ୍ତି? ଆପଣଙ୍କୁ ଜାମିନ କିଏ କରାଏ? ଆପଣଙ୍କୁ ଓକିଲ କରାଏ। କେଉଁ ଜେଲ, କେଉଁ କେଉଁ ଜେଲ ଆପଣ ଯାଇଛନ୍ତି? ସରକାରୀ ଓକିଲ କରାଏ। କେଉଁ କେଉଁ ଜେଲ ଆପଣ ଯାଇଛନ୍ତି ଆପଣଙ୍କ ଜୀବନରେ? ବହୁତ ଜେଲ ଯାଇଛି, ଶେଷ କରେ ଏଇଟା ଛାଡ଼ିଦେବି। ଆଉ ଜୀବନରେ କେବେ କରିବେ? ଦୁନିଆ ଛାଡ଼ିଦେବି, ଜୀବନ ଛାଡ଼ିକି ଛାଡ଼ିଦେବି। ଭଲ ରାସ୍ତା ଆପଣ ଆପଣେଇବେନି? ଅଛି ଭଲ ରାସ୍ତା ଅଛି ଯେ, ରଖିକି କରେଇଦେବେନି ଭଲ ରାସ୍ତାକୁ? ଘର ପରିବାର ଅବସ୍ଥା କ'ଣ ହଉ, ସେ ଯାହା ହେବା କଥା ହବ, ସେ ଭଗବାନ ଅଛନ୍ତି ଯାହା କରିବେ। ଘର ପରିବାର ପୁଣି କେମିତି ଚଳିବ ଆପଣଙ୍କର ଯଦି ଆପଣ ଏଭଳି ଭାବରେ ରାସ୍ତା ସବୁ ଆପଣ ଦେବେ? ଘରେ ଚଳିବାର ଅଛି, ଚଳିବେ କେମିତି କ'ଣ ଚଳିବେ? କାମ କରିକି ପର ଘରେ ବାସନ ମାଜିକି ଚଳିବେ। ଆପଣ ଏ ରାସ୍ତାଟାକୁ ଛାଡ଼ିବେନି? ଆପଣଙ୍କୁ ମୁଁ ଏଥରକ ବାହାରିଲେ ଶେଷ ହବ ଏଇଟା। ପରିସ୍ଥିତି ତାଙ୍କୁ ବାଧ୍ୟ କରିଥିଲା ସେ ଏପରି ଭାବରେ ଚୋରି ଡକାୟତି କରିବେ, କିନ୍ତୁ ଯେହେତୁ 135 ମାମଲା ତାଙ୍କ ନାଁରେ ବର୍ତ୍ତମାନ ସୁଦ୍ଧା ରହିଛି ଏବଂ ସେ ଯାହା ଆମ ସାମ୍ନାରେ କହିଛନ୍ତି ଯେ ଆଗାମୀ ସମୟରେ ସେ ରାସ୍ତାକୁ କେବେ, ଏହି ରାସ୍ତାକୁ କେବେ ସାହୁ ବାଛିବେ ନାହିଁ ଏବଂ ସେ ଭଲ ରାସ୍ତାକୁ ବାଛିବେ ବୋଲି ଯାହାକି ଆମ ସାମ୍ନାରେ ମଧ୍ୟ କହିଛନ୍ତି, ଶପଥ ମଧ୍ୟ ବା ଆମ ସାମ୍ନାରେ ମଧ୍ୟ ବା ଆମ କ୍ୟାମେରା ସାମ୍ନାରେ ମଧ୍ୟ ନେଲେ ସେ ଏପରି ଭାବରେ ଆଉ ସେ କେବେ କାମ ମଧ୍ୟ କରିବେ ନାହିଁ ଏବଂ ଭଲ ରାସ୍ତାକୁ ସେ ଯିବେ ବୋଲି ଯାହାକି ସେ ଆମ ସାମ୍ନାରେ କହିଛନ୍ତି। କିନ୍ତୁ ଦେଖିବାକୁ ବାକି ରହିଲା ଯେତେବେଳେ ସେ ଜାମିନରେ ଆସିବେ ପ୍ରକୃତରେ ଏ ରାସ୍ତା ଭଲ ରାସ୍ତାକୁ ସେ ଆପଣାଉଛନ୍ତି ନା ନାହିଁ। କଟକରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ଇମ୍ରାନ ଖାନ, ଅର୍ଗସ ନ୍ୟୁଜ।